ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମସଲା ଓଡ଼ିଆକୁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ଗାନ୍ଧିଜୀ କସ୍ତୁରବାଙ୍କୁ କେବେ ବିବାହ କରିଥିଲେ? ଉତ୍ତରଟି ହେଉଛି 1882 ମସିହା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାର କେଉଁ କାରାଗାରରେ ଗାନ୍ଧିଜୀ ବନ୍ଦୀ ହୋଇଥିଲେ? ଉତ୍ତରଟି ହେଉଛି ଜୋହାନ୍ସବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଜେନେରାଲ ସ୍ମଟ୍ସ କାହାର ଶାସନ ମୁଖ୍ୟ ଥିଲେ? ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପ୍ଲେଗ୍ ବୋନସ୍ ପାଇଁ କେଉଁ ଆନ୍ଦୋଳନ ହୋଇଥିଲା? ଉତ୍ତରଟି ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଯେଉଁ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଉତ୍ତରଟି ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଚାଲ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଉତ୍ତରଟି ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ଉତ୍ତରଟି ହେଉଛି 1915 ମସିହା ଜାନୁଆରୀ 9 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ୍ ଯାଇଥିଲେ? ଉତ୍ତରଟି ହେଉଛି ରାଜକୁମାର ଶୁକ୍ଲା। ଦେଖିନେବା ପରବର୍ତ୍ତୀ ପ୍ରଶ୍ନକୁ, ଜେନେରାଲ ଡାୟାର କିଏ ଥିଲେ? ଉତ୍ତରଟି ହେଉଛି ଅମୃତସରର ସାମରିକ ମୁଖ୍ୟ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍